वेलकम टू माय न्यू वीडियो। ଏବେ ଆସିଲୁ ଗାଡ଼ିଆକୁ। ଏପଟେ ଆମ ନଟି ଛିଣା ଚାଲିଛି। ନଟି ଜଲ୍ଦି ଜଲ୍ଦି ଛିଣାନ୍ତୁ। ଘାସ କିଏ ମାସର ନୂଆ ଭିଡ଼ିଓ କରିବାକୁ ଆମେ ଆସିଛୁ ଆଜି। ହଁ ନଟି ଛିଣା ଚାଲିଛି। ଘାସ କିଏ ମାଛ ମାଗଣା ଆମର ଯେତେ ଅଳମ ବି ଖାଇଯିବେ। ଲଲିପପ୍ ବି ଖାଇଯିବେ। ଲଲିପପ୍ ଲଭର ଦେଖନ୍ତୁ ନଟି ପଡ଼ିଯାଇଛି। ଏବେ ମାଛ କେମିତି କିଲିବିଲି କରି ନଟି ଖାଉଛନ୍ତି। 3 କିଲୋ 4 କିଲୋ ମାଛ ହେଲାନ୍ତି। ଅଳ୍ପ ଦିନ ଯଦି ଓଳମ ଖାଇ ପରିଷ୍କାର ତଳ ପୁରା ଦେଖୁଛୁ ପୁରା କଳା ପକେଇ ନେଉଛି। ଗୋଟିଏ ଖେପା ପକେଇବୁ ଉଠେଇ ପାରିବୁନୁ।